ଭାନୁମତୀ କିଏ? ଭାନୁମତୀ କୁହୁକ ପେଡ଼ିର ରହସ୍ୟ କ'ଣ? ଭାନୁମତୀ କିପରି ମାୟାବୀ ବିଦ୍ୟା, ରସାୟନ ବିଦ୍ୟା ଆୟତ୍ତ କରିଥିଲା? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାନୁମତୀ ପୂର୍ବ ଜନ୍ମରେ ଥିଲା ସ୍ୱର୍ଗର ଅପ୍ସରୀ ପଦ୍ମିନୀ। ଇନ୍ଦ୍ରପୁରୀରେ ନୃତ୍ୟ କରି ଦେବତାମାନଙ୍କୁ ସନ୍ତୁଷ୍ଟ କରୁଥିଲା। ଏକଦା ପଦ୍ମିନୀ ବିଷ୍ଣୁଙ୍କୁ ତପସ୍ୟା କରିବାକୁ ଲାଗିଲା। ସ୍ୱୟଂ ନାରାୟଣ ପଦ୍ମିନୀ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ଦର୍ଶନ ଦେଇ କହିଲେ, "ପଦ୍ମିନୀ, କ'ଣ ତୁମର ଅଭିଳାଷ?" ଅପ୍ସରା ପଦ୍ମିନୀ ଗୋଲକ ବିହାରୀ ନାରାୟଣଙ୍କୁ ପ୍ରାର୍ଥନା କରି କହିଲେ, "ପ୍ରଭୁ, ମୋତେ ଏହି ବର ପ୍ରଦାନ କରନ୍ତୁ, ମାୟାବୀ ବିଦ୍ୟା, ରସାୟନ ବିଦ୍ୟାକୁ ମୁଁ ଆୟତ୍ତ କରି କୁହୁକ ରାଜ୍ୟର ରାଣୀ ହେଇପାରିବି।" ନାରାୟଣ ପଦ୍ମିନୀକୁ ତାର ଇପ୍ସିତ ବର ପ୍ରଦାନ କଲେ। କିପରି ପଦ୍ମିନୀ ସମରାସୁର ରାଜମହଲର ଦାସୀ ଭାନୁମତୀ ହୋଇଥିଲା? ରାକ୍ଷସ ରାଜ ସମରାସୁର କଠିନ ତପସ୍ୟା କରି ମା ପାର୍ବତୀଙ୍କୁ ସନ୍ତୁଷ୍ଟ କରିଥିଲା। ଯୁଗ ଯୁଗକୁ ଅମରତ୍ୱର ବର ମାଗିଥିଲା। ଯଦି ତାର ମୃତ୍ୟୁ ହୁଏ, ଲକ୍ଷ୍ମୀ ନାରାୟଣଙ୍କର ସନ୍ତାନ ହାତରେ ମୃତ୍ୟୁ ଅବସ୍ଥା ପ୍ରାପ୍ତ ହେବ। ସମରାସୁର ମା ପାର୍ବତୀଙ୍କ ବରରେ ବଳିଆନ ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଜୟ କରି ଅହଙ୍କାରୀ ହୋଇପଡ଼ିଲା। ମାୟାବୀ ସମରାସୁର ଜାଣିଥିଲା, ଲକ୍ଷ୍ମୀ ଲୋକମାତା, ସମଗ୍ର ପୃଥିବୀର ଜୀବଜଗତଙ୍କର ସନ୍ତାନ। ଲକ୍ଷ୍ମୀ ନାରାୟଣଙ୍କର କେହି ସନ୍ତାନ ନାହାନ୍ତି, ଯିଏକି ସମରାସୁରକୁ ମାରିପାରିବ। ଦୈତ୍ୟରାଜ ସମରାସୁର ତାର ପୁତ୍ର ମାୟାସୁର ସହ ଦ୍ୱାରିକା ଆକ୍ରମଣ କଲା। ଦ୍ୱାରକାଧିପତି ଶ୍ରୀକୃଷ୍ଣ ସମରାସୁରର ପୁତ୍ର ମାୟାସୁରକୁ ନିଧନ କଲେ। ପୁତ୍ରକୁ ମୃତ ଅବସ୍ଥାରେ ଦେଖି ସମରାସୁର ଦୁଃଖିତ ହୋଇ ଶପଥ ନେଲା, "ଶ୍ରୀକୃଷ୍ଣର ପୁଅକୁ ମୁଁ ଏଇ ହାତରେ ମାରିବି।" ଲକ୍ଷ୍ମୀ ରୂପା ରୁକ୍ମିଣୀଙ୍କ କୋଳ ମଣ୍ଡନ କରି ଏକ ପୁତ୍ର ସନ୍ତାନ ଜନ୍ମ ନେଲା। ଦ୍ୱାରିକା ନଗରର ଆନନ୍ଦ ମୁଖର ହୋଇ ଉଠିଲା। ଶିଶୁ ପୁତ୍ରଟିର ନାମ କରଣ କରାଗଲା ପ୍ରଦ୍ୟୁମ୍ନ। ଏହି ସମ୍ବାଦ ପାଇ ସମରାସୁର ମାୟା ବେଶରେ ଦ୍ୱାରିକା ନଗରୀରେ ପହଞ୍ଚିଲା। ପ୍ରତିଶୋଧ ପରାୟଣ ସମରାସୁର ସତ୍ୟଭାମା ବେଶ ଧାରଣ କରି ଶିଶୁପୁତ୍ର ପ୍ରଦ୍ୟୁମ୍ନକୁ ଅପହରଣ କରି ନେଇଗଲା। ଏହି ଦୃଶ୍ୟ ସ୍ୱୟଂ ଶ୍ରୀକୃଷ୍ଣ ରୁକ୍ମିଣୀ ଦେଖୁଥିଲେ ମଧ୍ୟ ସମରାସୁର ଗତିପଥରେ ବାଧା ଦେଇ ନଥିଲେ। ଆକାଶ ମାର୍ଗରେ ସମରାସୁର ଶିଶୁପୁତ୍ର ପ୍ରଦ୍ୟୁମ୍ନକୁ ଧରି ଉଡ଼ି ଯାଇଥିବା ସମୟରେ ଦେବର୍ଷି ନାରଦ ଉପସ୍ଥିତ ହୋଇ କହିଲେ, "ଦୈତ୍ୟରାଜ, ଏ ଶିଶୁଟିକୁ ସମୁଦ୍ରରେ ଫିଙ୍ଗି ନ ଦେଇ ରାଜ୍ୟକୁ ନେଇ ଯାଉଛନ୍ତି କାହିଁ?" ନାରଦଙ୍କ ମାୟା ଜାଲରେ ସମରାସୁର ଶିଶୁପୁତ୍ର ପ୍ରଦ୍ୟୁମ୍ନକୁ ସମୁଦ୍ରର ଅଥଳ ଜଳରାଶିକୁ ଫିଙ୍ଗିଦେଲା। ସଙ୍ଗେ ସଙ୍ଗେ ଶିଶୁପୁତ୍ରଟିକୁ ଏକ ବଡ଼ ମାଛ ତାର ଗର୍ଭରେ ସ୍ଥାନ ଦେଇଥିଲା। ଏହି ମାଛଟିକୁ ଧୀବରମାନେ ଧରି ନେଇ ଦୈତ୍ୟରାଜ ସମରାସୁରକୁ ଭେଟିଦେଲେ। ସମରାସୁର ରାଜମହଲର ଦାସୀ ଭାନୁମତୀ ଏହି ମାଛଟିକୁ କାଟି ଦେଖିଲା, ଏକ ଶିଶୁପୁତ୍ର ଜୀବିତ ଅବସ୍ଥାରେ ଅଛି। ଭାନୁମତୀ ଖୁବ୍ ଖୁସି ହୋଇଗଲା। ମାତୃତ୍ୱର ଆକର୍ଷଣରେ ଶିଶୁପୁତ୍ର ପ୍ରଦ୍ୟୁମ୍ନକୁ କୋଳେଇ ନେଲା। ଏହି ଘଟଣା ଥିଲା ସ୍ୱୟଂ ଶ୍ରୀକୃଷ୍ଣଙ୍କର କଳ୍ପିତ ପରିଯୋଜନା। ସମରାସୁରକୁ ମାରିବା ପାଇଁ ପ୍ରଦ୍ୟୁମ୍ନକୁ ମାୟାବୀ ବିଦ୍ୟା ଶିଖାଇବାକୁ ପଡ଼ିବ। ସେଥିପାଇଁ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ପ୍ରଦ୍ୟୁମ୍ନକୁ ଭାନୁମତୀର କୋଳରେ ଅର୍ପଣ କରିଥିଲେ। ସମରାସୁର ରାଜଗୁରୁ ପ୍ରଦ୍ୟୁମ୍ନକୁ ଦେଖି ସମରାସୁରର ଶତ୍ରୁ ବୋଲି ଅନୁଭବ କରୁଥିଲେ। ପ୍ରଦ୍ୟୁମ୍ନକୁ ମାରିବା ପାଇଁ ରାଜଗୁରୁ ଏକ ଯଜ୍ଞର ଆୟୋଜନ କରିଥିଲେ। ଭାନୁମତୀ ଶିଶୁପୁତ୍ର ପ୍ରଦ୍ୟୁମ୍ନର ଜୀବନ ପ୍ରତି ବିପଦ ଆଶଙ୍କା କରି ସମରାସୁରର ରାଜମହଲ ଛାଡ଼ି ପଳାୟନ କଲା। ଶିଶୁପୁତ୍ର ପ୍ରଦ୍ୟୁମ୍ନକୁ ଧରି ରାଜପଥରେ ଯିବା ସମୟରେ ମହର୍ଷି ନାରଦ ଭାନୁମତୀକୁ ଦର୍ଶନ ଦେଇ କହିଲେ, "ଭାନୁମତୀ, ତୁମ ଅଭିଶାପର ଅବଧି ପୂର୍ଣ୍ଣ ହେବାକୁ ଯାଉଛି। ସଦାନନ୍ଦ ଋଷିଙ୍କ ଅଭିଶାପରେ ତୁମେ ଅପ୍ସରା ପଦ୍ମିନୀରୁ ମର୍ତ୍ତ୍ୟଲୋକରେ ଭାନୁମତୀରେ ରୂପାନ୍ତରିତ ହୋଇଛ।" ଭାନୁମତୀ ନାରଦ ମୁନିଙ୍କୁ ପଚାରିଲେ, "ଦେବର୍ଷି, ମୋତେ ସଦାନନ୍ଦ ଋଷି କାହିଁକି ଅଭିଶାପ ଦେଇଥିଲେ?" ନାରଦ ମୁନି କହିଲେ, "ତୁମେ ମାୟାବୀ ରସାୟନ ବିଦ୍ୟା ପ୍ରୟୋଗ କରି ସଦାନନ୍ଦ ଋଷି ପୁତ୍ରଙ୍କୁ ଯୁବକ କରିଦେବାରୁ ସଦାନନ୍ଦ ଋଷି ତୁମକୁ ଅଭିଶାପ ଦେଇ ମର୍ତ୍ତ୍ୟଲୋକକୁ ପଠାଇଥିଲେ। ଭାନୁମତୀ, ତୁମେ ଆଜି ଶାପମୁକ୍ତ। ଗୋଲକ ବିହାରୀ ନାରାୟଣଙ୍କ ଆଶୀର୍ବାଦରୁ ଆୟତ୍ତ କରିଥିବା ମାୟାବୀ ରସାୟନ ବିଦ୍ୟା ବର୍ତ୍ତମାନ ଆୟତ୍ତ କରିପାରିବ। ତୁମେ ମାୟାବୀ ରସାୟନ ବିଦ୍ୟା ବଳରେ ତୁମେ ଏବଂ ତୁମ ଶିଶୁପୁତ୍ର ପ୍ରଦ୍ୟୁମ୍ନ ପାଇଁ ସୁରକ୍ଷା ଚକ୍ର ତିଆରି କର।" ଭାନୁମତୀ ନାରଦ ମୁନିଙ୍କ ଉପଦେଶ କ୍ରମେ ମାୟାବୀ ରସାୟନ ବିଦ୍ୟା ବଳରେ ସୁରକ୍ଷା ଚକ୍ର ତିଆରି କରି ପ୍ରଦ୍ୟୁମ୍ନକୁ ରକ୍ଷା କରିଥିଲା। ସପ୍ତ ନଦୀର ଜଳରେ ସ୍ନାନ କରାଇ ପ୍ରଦ୍ୟୁମ୍ନକୁ ମାୟାବୀ ରସାୟନ ବିଦ୍ୟା ବଳରେ ଯୁବକ କରିଦେଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦ୍ୟୁମ୍ନକୁ ସମସ୍ତ ମାୟାବୀ ବିଦ୍ୟାରେ ପାରଙ୍ଗମ କରି ଭାନୁମତୀ କୁହୁକ ରାଜ୍ୟର ରାଣୀ ହୋଇଗଲା। ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ପୁତ୍ର ପ୍ରଦ୍ୟୁମ୍ନ ଭାନୁମତୀର ମାୟାବୀ ରସାୟନ ବିଦ୍ୟା ପ୍ରୟୋଗ କରି ମହାମାୟାବୀ ସମରାସୁରକୁ ବଦ୍ଧ କରିଥିଲା। ଏ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।